ଭୁବନେଶ୍ୱର ଭରତପୁର ଥାନାରେ ମେଜରଙ୍କ ହଙ୍ଗାମା। ଆଜି ସକାଳୁ ଭରତପୁର ଥାନାରେ ପଶି ମେଜର ଏବଂ ତାଙ୍କ ବାନ୍ଧବୀ କରିଥିଲେ ଉନ୍ମତ୍ତ କାଣ୍ଡ। କୋଲକାତା ରେଜିମେଣ୍ଟର ମେଜର ଗୁରବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀ, ଥାନାରେ ଥିବା ଦୁଇ ଜଣ ସବ୍ ଇନ୍ସପେକ୍ଟର, ଜଣେ ମହିଳା କନଷ୍ଟେବଲ ଏବଂ ଦୁଇ ଜଣ କନଷ୍ଟେବଲଙ୍କୁ ଆକ୍ରମଣ କରି ଲୁହଲୁହାଣ କରିଛନ୍ତି। ଗଣ୍ଡଗୋଳ ସମୟରେ ଉଭୟ ପ୍ରବଳ ମଦ୍ୟପାନ କରିଥିଲେ। ମେଜର ଆସିଥିବା ଗାଡ଼ି ଭିତରେ ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ଉଭୟ ଥାନା ଭିତରେ ପଶି ପୋଲିସକୁ ଖରାପ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ଡାକ୍ତରୀ ମାଇନା ପାଇଁ ପଠାଇଛି। ପ୍ରିୟଙ୍କା ନାୟକ ଅଛନ୍ତି ସିଧାସଳଖ। ଆମେ ଯିବା ପ୍ରିୟଙ୍କ ପାଖକୁ। କ'ଣ ପାଇଁ ଇ ମେଜର ଗୁରବନ୍ତ ସିଂ ଯିଏ ରହିଛନ୍ତି, ସେ କ'ଣ ପାଇଁ ଏଭଳି ଘଟଣା ଘଟେଇଥିଲେ? ପ୍ରିୟ, କ'ଣ ପ୍ରକୃତିରେ କାରଣ ଥିଲା ଏବଂ ଇଏ ହଠାତ୍ କିନି ଆସିକି ବାନ୍ଧବୀଙ୍କ ସହିତ ଏଭଳି କାରନାମା କରିଥିଲେ, ଏ ପଛରେ କାରଣ କିଛି ଜଣାପଡ଼ିଲାଣି କି? ଦେଖନ୍ତୁ, ପ୍ରଚୁର ମଦ୍ୟପାନ କରିଥିଲେ ଉଭୟ। ତେଣୁକରି ଯେତେବେଳେ ଭରତପୁର ଥାନା ଅଞ୍ଚଳରେ ସେମାନେ ଯେତେବେଳେ ତାଙ୍କର କାର୍ ଯୋଗେ ଆସୁଥିଲେ, କିଛି ତାଙ୍କୁ ଅପମାନିତ କରିଥିବା ନେଇ ଗୋଟେ କିଛି ଅଭିଯୋଗ କରିବାକୁ ସେତେବେଳେ ଥାନାକୁ ଆସିଥିଲେ। ସେତେବେଳେ ଥାନାରେ ଜଣେ ଲେଡ଼ି କନଷ୍ଟେବଳ ଏବଂ ASI ଜଣକ ତାଙ୍କୁ କହିଥିଲେ ଲିଖିତ ଆକାରରେ ଜଣାଇବା ପାଇଁ। ଏଥିରେ ଉତ୍କ୍ଷିପ୍ତ ହୋଇ ସେମାନେ ଦୁଇ ଜଣ ପ୍ରଚୁର ଯେହେତୁ ମଦ୍ୟପାନ କରିଛନ୍ତି, ସେମାନେ କୌଣସି ନ ଜାଣିପାରି ତାଙ୍କୁ ଗାଳିଗୁଲଜ କରିବା ସହିତ ଉତ୍ପାତ ହୋଇଥିଲେ। ଏବେ ଏଇ ଯେଉଁ ଚିତ୍ର ବର୍ତ୍ତମାନ ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ, ଏ ହେଉଛି ହୋଣ୍ଡା ଜାଜ୍ କାର୍ଟି। ଏ ହେଉଛି ସେଇ ମେଜରର କାର୍ ଯେଉଁଥିରେ ବାନ୍ଧବୀ ବସିଥିଲେ ଭିତରେ, ଏବଂ ସେଇ ଭିତରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ମଦ ବୋତଲ ମଧ୍ୟ ଅଛି ଏବଂ ଅନ୍ୟ ସବୁ ସାମଗ୍ରୀ ଅଛି। ଯେହେତୁ ସେଇ ବାନ୍ଧବୀ ଜଣକ ତାଙ୍କର ଆଗକୁ ତାଙ୍କର ବିବାହ ରହିଥିଲା, ମେଜରଙ୍କ ସହିତ ବିବାହ ହୋଇଥିଲା, ସେ ଜଣେ ଓଡ଼ିଆ ଝିଅ ଏବଂ ଭରତପୁର ଅଞ୍ଚଳରେ ତାଙ୍କ ଘର ସେଇ ଝିଅଙ୍କର ଘର। ତେଣୁକରି ମେଜର ଯେତେବେଳେ ତାଙ୍କ ଘରକୁ ଆସିଥିଲେ ଏବଂ ତାଙ୍କ ପାଖରେ କଥାବାର୍ତ୍ତା ହେବା ପାଇଁ ଆସିଥିଲେ, ତେଣୁ ସେଇ ଯେଉଁ କାର୍ରେ ମଦ୍ୟପାନ କରିକି ସେମାନେ ଗାଡ଼ି ଚଲାଉଥିଲେ। ଏବଂ ଏହାପରେ କିଛି ସ୍ଥାନୀୟ ଯୁବକ ହେଉ କିମ୍ବା ଅନ୍ୟାନ୍ୟ ଅସାମାଜିକ ହେଉଛନ୍ତି ବ୍ୟକ୍ତିତ୍ୱ ହେଉଥାନ୍ତୁ, ସେମାନେ ତାଙ୍କୁ କିଛି ଅପମାନିତ କରିଥିବା ନେଇ ଏଭଳି ଗୋଟେ ଖବର ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ପ୍ରକାର ସଠିକ୍ ତଥ୍ୟ ମିଳିନାହିଁ, ଏଇଥିପାଇଁ ଯେ ବର୍ତ୍ତମାନ ଯେହେତୁ ସେମାନେ ନିଶାରେ ରହିଛନ୍ତି, ଅତ୍ୟଧିକ ପ୍ରଚୁର ମଦ୍ୟପାନ କରିଥିଲେ, ତେଣୁକରି ସେମାନଙ୍କୁ ଡାକ୍ତରୀ ମଇନାକୁ ପଠାଇଛି। ଏବଂ କିଭଳି ଭାବରେ ସେମାନେ ନିଶା ଯେହେତୁ ସେବନ କରିଥିଲେ, ସେମାନଙ୍କ ନିଶା ଖସିବା ପରେ ତାଙ୍କଠୁ ସମସ୍ତ ପ୍ରକାର କଥା ଆସିବ ଏବଂ କ'ଣ ପାଇଁ ଏଇଭଳି ଭାବରେ ଘଟଣା ଘଟାଇଥିଲେ। ଏ ହେଉଛି ଭରତପୁର ଥାନା ବର୍ତ୍ତମାନ ମୁଁ ଅଛି ଏବଂ ଏ ହେଉଛି ଅଭ୍ୟର୍ଥନା, ଯେଉଁଠିକି ରିସେପ୍ସନ୍ କାଉଣ୍ଟର ଅଛି। ଏବଂ ଏଇ ଭରତପୁର ପୋଲିସ ଥାନାକୁ ଯେତେବେଳେ ସେମାନେ ଆସିଥିଲେ, ସେତେବେଳେ ସବ୍ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଯେଉଁ ସବୁ ଅଛନ୍ତି କର୍ମଚାରୀ ଅଛନ୍ତି ପୋଲିସ କର୍ମଚାରୀ, ଏବଂ ସେମାନେ ଯେତେବେଳେ ଏଠିକି ଆସିଥିଲେ ଏବଂ ଚିତ୍ର ଦେଖିବା ଭିତରକୁ ଯଦି ଯିବା, ଯେ ଏଠି ଅଭ୍ୟର୍ଥନା କକ୍ଷରେ ଜଣେ ଲେଡ଼ି କନଷ୍ଟେବଳ ବସନ୍ତି ଏବଂ ସବ୍ ଇନ୍ସପେକ୍ଟର ରହନ୍ତି, DCO ରହନ୍ତି, ଏବଂ ଏଇ ଭରତପୁର ଥାନା ଭିତରକୁ ସେମାନେ ପଶିଥିଲେ। ଏବଂ ତାପରେ ଏଠି ଯେତେବେଳେ ଅଭିଯୋଗ କରିବାକୁ ଆସିଲେ ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇଗଲେ ଏବଂ ହଠାତ୍ ସେମାନେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ତେଣୁକରି ଏହାକୁ ନେଇକି ବର୍ତ୍ତମାନ SCP ତାଙ୍କର ତଦନ୍ତ କରୁଛନ୍ତି ଏବଂ ସେଇ ଯେଉଁ ଗାଡ଼ି ଭିତରେ ଯେଉଁ ସବୁ ଜିନିଷ ରହିଥିଲା ମଦ୍ୟପାନ ରହି କରିଥିଲେ, ତେଣୁକରି ସେମାନେ ଏଇଭଳି ଭାବରେ ଗୋଟେ ଉତ୍ପାତ କରିଥିଲେ। ତେଣୁ ଯେହେତୁ ବାନ୍ଧବୀ ମଧ୍ୟ ଅଧିକ ଉତ୍ପାତ କରିଥିଲେ, ଏବେ ଦୁଇ ଜଣଙ୍କୁ ଥାନାରେ ରଖାଯାଇଥିଲା ଏବଂ ମେଜରକୁ ମଧ୍ୟ ବର୍ତ୍ତମାନ ପଚରାଉଚରା କରାଯାଉଛି। ଯେହେତୁ ଗୋଟିଏ ବଡ଼ ଧରଣର ଘଟଣା ଘଟାଇଛନ୍ତି, ତେଣୁ ଏ ନେଇକି ଗୋଟିଏ ପୋଲିସ ତା'ର ସବୁ ପ୍ରକାରର ତଦନ୍ତ କରୁଛନ୍ତି। ଯେହେତୁ ଗୋଟିଏ ଅନ୍ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀମାନଙ୍କ ଉପରେ ହାତ ଉଠାଇବା, ଗାଳିଗୁଳଜ କରିବା ଏବଂ ତାଙ୍କ ଉପରକୁ ଅସ୍ତ୍ରଧାରଣ କରିବା, ଏଇଭଳି ଘଟଣାକୁ ଯେହେତୁ ଗୋଟିଏ ନେଇଛି ଗୁରୁତ୍ୱ ସହ ନେଇଛନ୍ତି ଭରତପୁର ଥାନା ପୋଲିସ, ତେଣୁକରି ଏହାକୁ ଖୁବ୍ ଶୀଘ୍ର ବିଲକୁଲ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଏବଂ ଆପଣ ଯେମିତି କହୁଥିଲେ ମଦ ପିଇକି ଚୁର୍ ହେଇକି ଥିଲେ, ଏମାନେ ତାଙ୍କର ନିଜର ସେନ୍ସେସ୍ରେ ନାହାନ୍ତି, ନିଜେ ଜାଣିପାରି ପାରୁନାହାନ୍ତି କ'ଣ ଅଛି, ତେଣୁ ନିଶା ଖସିଲା ପରେ ଅଧିକ ଏ ନେଇକି ଜଣାପଡ଼ିବ।